ନୂଆ କାହାଣୀ। ତମେ ମୋ ଜୀବନର ପ୍ରଥମ ଝିଅ ନୁହଁ ସିମି। ଆଜିର ରାତିକୁ ମଧୁମୟ କରିବାକୁ ହୁଏତ ମୁଁ ତୁମର ସାଥ ଦେଇନପାରେ, କାରଣ ଫର୍ଦ୍ଦ ଫର୍ଦ୍ଦ କରି ଯେତେ ଖୋଜିଲେ ବି ଜୀବନର ଇତିହାସ ପୃଷ୍ଠାରୁ ଏମିତି ପୃଷ୍ଠାଟିଏ ବି ଆଜି ଯାଏ ପାଇନି ଯେ କ'ଣ ପାଇଁ ସେ ମୋତେ କହିଥିଲା ଆମ ପ୍ରେମରେ ବିଫଳତା ପାଇଁ ଭୁଲ ମୋର ବୋଲି। ମଇଳା ମଲାଟ ଭିତରେ ଥିବା ମୋର କବିତା ଖାତାଟିକୁ ତନ୍ନତନ କରି ଖୋଜିଛି। ଯେତେ ଫର୍ଦ୍ଦ ଥିଲା ସବୁଥିରେ ତ ଥିଲା ତା'ର ଲିପଷ୍ଟିକ୍ର ଛୁଆଁ, ତଥାପି ପାଇନି କେଉଁ ପୃଷ୍ଠାଟି ତାକୁ ଭଲ ଲାଗିନଥିଲା। ଆମ ମନାନ୍ତରର ଶେଷ କବିତାଟି ପଢ଼ି ସେଦିନ ସେ ମୋ ମନର ପ୍ରେମପୂର୍ଣ୍ଣ ପୁଷ୍କରଣୀକୁ ଶୁଷ୍କ କରିଦେଇ କହିଥିଲା, ଏସବୁ ଫାଲତୁ କଥା, ପ୍ରେମଟା ଠିକ୍ ଏଇଆ ନୁହେଁ, ଛାଡ଼ କାହିଁକି ଆଉ ଏସବୁ, ଭୁଲ ତ ତୁମର, ମୁଁ କାହିଁକି ଶାସ୍ତି ପାଇବି, ତୁମେ ବାହା ହୁଅ ବା ନ ହୁଅ ମୁଁ କିନ୍ତୁ ନିଶ୍ଚୟ ବାହା ହେବି। ସେଇଦିନରୁ ମୁଁ ମୋ ଭୁଲକୁ ଖୋଜି ଚାଲିଛି। ଦୀର୍ଘ 5 ବର୍ଷ ପରେ ମୁଁ ବାପାଙ୍କୁ ବାହା ହେବାକୁ ହଁ କହିଦେଲି। ଝିଅ ଖୋଜିବାକୁ ଘରେ ସମସ୍ତେ ଲାଗି ପଡ଼ିଲେ। ଏତେ ଦିନ ଯାଏ ତା'ର ଠିକଣା ଜାଣିବାକୁ ମୋର ଇଚ୍ଛା ବି ହେଇନି। ଲାଗିଛି ସେ ମୋର ସେଇ କଳ୍ପନାର ନାୟିକା, ଯିଏ ଆସେ ଭାବନା ସହ ଆଉ ଉଭାନ ହୋଇଯାଏ ସୃଷ୍ଟି ସମ୍ପୂର୍ଣ୍ଣ ପରେ। ମୁଁ ଠିକ୍ ଜାଣିଛି ସେ ମୋତେ ତ୍ୟାଗ କରିବା ପାଇଁ ମୋତେ ହିଁ ଦୋଷ ଦେଇଛି। ଏଇ ତ ଆଜିକାଲିକା ପ୍ରେମର ଉପସଂହାର। ପଦୀ କଥାରେ ବ୍ରେକଅପ୍। ମୁଁ କିନ୍ତୁ ଭଲ ପାଇଥିଲି ଯେମିତି କେହି ଭଲ ପାଏ ନିଜର ଅଭିନ୍ନ ଅଙ୍ଗକୁ। ଘରେ ଝିଅ ଠିକ୍ କରିଦେଲେ। ସମାଜ ସ୍ୱୀକୃତି ପାଇଁ କାହାରି ମଥାରେ ବି ସିନ୍ଦୁର ଦେବା ପାଇଁ ମୁଁ ପ୍ରସ୍ତୁତ ଥିଲି। ସେଥିପାଇଁ ଆଜି ତୁମେ ମୋ ବେଡ୍ରୁମ୍କୁ ସେୟାର କରିବାକୁ ସ୍ୱୀକୃତି ମାଗୁଛ। ଏକା ନିଶ୍ୱାସରେ ଏତେ କଥା କହିବା ପରେ ବିପ୍ଳବ ଉତ୍ତର ପାଇବାକୁ ଅପେକ୍ଷା କରି ରହିଥିଲା। କିଛି ସମୟର ନିରବତା ପରେ ସେ ଯେତେବେଳେ ପଛକୁ ଫେରି ଯାଇଲା, ତା ପାଦ ତଳୁ ମାଟି ଖସି ଯାଉଥିଲା। ଏ କ'ଣ, ସେ ସିମି ବୋଲି ଯେଉଁ ଝିଅକୁ ବାହା ହୋଇଛି ସେ ତ ତା'ର ସେଦିନର ସୀମା, ସେଦିନର ଅବୁଝା ଅଙ୍କଗୁଡ଼ାକ ଆଖି ସାମ୍ନାରେ ଆହୁରି ଜଟିଳ କରିଦେଲା ତା ଜୀବନ ଗଣିତର ବହିକୁ। କିନ୍ତୁ ସୀମା ଉଠରେ ଥିଲା ଏକ ବିଜୟିନୀର ହସ। କହି ଚାଲିଥିଲା ସେ, ପ୍ରେମ ଖାଲି ପ୍ରେମିକାକୁ କବିତା ଶୁଣାଇ ବାହା ହୋଇଗଲେ ହୁଏ ନା ମିଷ୍ଟର ଡକ୍ଟର ବିପ୍ଳବ। ସତରେ ସେଦିନ ମୁଁ ତ୍ୟାଗ କରିଥିଲି ତୁମକୁ ନୁହେଁ, ମୋ ନିଜକୁ, ମୋ ପ୍ରେମକୁ। ତୁମ ପାଠପଢ଼ାରେ ବ୍ୟାଘାତ ହେବା ଦେଖି ମୋ ଶ୍ୱଶୁର ମୋତେ ଏହି ତ୍ୟାଗ କରିବାକୁ କହିଥିଲେ, ଆଉ ସେଇଦିନ ହିଁ ସେ ମୋତେ ବହୁ ରୂପେ ସ୍ୱୀକାର କରିନେଇଥିଲେ। ଯେଉଁଦିନ ମୁଁ ତୁମକୁ ତ୍ୟାଗ କରିଥିଲି ଆଉ ସେଇ ତ୍ୟାଗ ପାଇଁ ଆଜି ମୋ ସ୍ୱାମୀ ଜଣେ ବିଦେଶ ଫେରନ୍ତା କାର୍ଡ଼ିଓଲୋଜିଷ୍ଟ। କୁହ, ତୁମକୁ ତ୍ୟାଗ କରି କ'ଣ ଭୁଲ କରିଛି? କୂଳଦ୍ୱୀପର ଦିଗ୍ ଦିଗ୍ ଆଲୁଅରେ ସୀମା ମୁହଁଟା ନୂଆ ନୂଆ ଲାଗୁଥିଲେ ବି ବିପ୍ଳବର ମନଟା ସୀମା ଆଉ ବାପାଙ୍କ ପ୍ରତି ବିପ୍ଳବ କରୁଥିଲେ। କିନ୍ତୁ ହୃଦୟଟା ଶରୀରକୁ ଶୋଇଯିବାକୁ କହୁଥିଲା ସେଇ ସେୟାରିଂ ବେଡ୍ ଉପରେ।